ହାଇ ସାଙ୍ଗମାନେ, ନମସ୍କାର। Welcome to my new video. ତ ଏଠି ଗୁଲୁ ଆଉ ମୁଁ, ଆମେ 2 ଜଣ ଯାକ ରେଡ଼ି ପୁଣି ଯିବା ପାଇଁ ମାମୁଁ ଘର, ମାନେ ଗୁଲୁର ମାମୁଁ ଘର। ତ ଏଠି ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ, ଗୁଲୁ ମାମୁଁ ଘରେ, ମାନେ ଆମ ଘରେ। ତାପରେ ମୋ ପାପା ଟିକେ ତାକୁ ଧରିକି ଗେଲା କରିଦେଉଛନ୍ତି। କ'ଣ ଖାଇବୁ କହ, ବରା ନା ଆଳୁଚପ, ଏଇସବୁ ଜିନିଷ। ତାପରେ ବାପ ଘରକୁ ଆସିଲା ମାନେ ତ ନିହାତି ଜାଣିଥିବ, ଫାଷ୍ଟ ମୋର ଏଠି ଚିକେନ୍ ସିଝା, ତାପରେ ଚିଙ୍ଗୁଡ଼ି, ତାପରେ ପୁଣି ଚାହା। ମାନେ ବାପ ଘରେ ଆସିଲେ ଖାଇବା ଚାଲିଥିବ କଣ୍ଟିନ୍ୟୁ। ତାପରେ ଆମେ କିନ୍ତୁ ଘରକୁ ଯିବାର ମେନ୍ କାରଣ ହେଉଛି, ଆଜି ଆମର ଟିକେ ଚିକେନ୍ ବିରିୟାନୀ କରିକି, ଦେଶୀ କୁକୁଡ଼ାର ଚିକେନ୍ ବିରିୟାନୀ ଟିକେ ଶିବା କରିକି ଆମକୁ ଡାକିଥିଲା। ତ କହିଲୁ, ଚାଲ ଯିବା, ଟିକେ ଚିକେନ୍ ବିରିୟାନୀ ଖାଇଦେବା। ସେଇଥିରେ ବି ମୋ ଛୁଆକୁ କାମ ବତା ହେଉଛି, ସେ ସିଏ ଚିକେନ୍ ଧରିକି ଆସିବ। ତାପରେ ଏଠି ଆମର ଚିକେନ୍ ରନ୍ଧା ଚାଲିଛି। ଆଉ ଫାଷ୍ଟ ପିଆଜ ପଡ଼ିଲା, ତାପରେ ତାକୁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ସବୁ ରଖିଥିବେ, ମସଲା ଫସଲା ଦେଇକି ପକାଇଥିବେ। ତ ମୁଁ କିନ୍ତୁ ସୁଟ୍ କରିପାରିଛି କେବଳ ଚିକେନ୍ କଷା ପର୍ଯ୍ୟନ୍ତ। ତାପରେ ମୁଁ ଗୁଲୁ କାନ୍ଦିଲା, ମୁଁ ତାକୁ ଧରିକି ପଳେଇ ଆସିଲି। ତ ମୁଁ ଏସବୁ ରେକର୍ଡ଼ କରିପାରିନି। ଆଉ ଏଇଟା ସବୁ ରାତିର ଭିଡ଼ିଓ। ଆଉ ରାତିର ବାରିପଟେ ଆମ ଚୁଲିରେ ରୋଷେଇ ଚାଲିଥିଲା। ଆଉ କିନ୍ତୁ ଏତେ ଡେଲିସିୟସ୍ ହେଇଥିଲା ସେଦିନ, ମାନେ ବିରିୟାନୀ ମାନେ ମସ୍ତ ପୁରା। ଆଉ ଚିକେନ୍ କଷା ତ ସୁପର ସୁପର। ଫାଷ୍ଟ ମୁଁ 2 ପିସ୍ ଚିକେନ୍ କଷା ସେଇଥିରୁ ଚାଖି ଦେଇଥିଲି। ଆଉ ଏଇଠି ଆମ ଶିବା ରୋଷେଇ କରୁଛି। ସିଏ ମସ୍ତ ରୋଷେଇ କରେ କିନ୍ତୁ, ବହୁତ ବଢ଼ିଆ ରୋଷେଇ। ଆଉ ତାପରେ ଚୁଲିରେ ରୋଷେଇ ହେବ ମାନେ ସେ ତ ଟେଷ୍ଟ ଅଲଗା ପ୍ରକାର। ତ ମସ୍ତ ମସ୍ତ ଲାଗୁଥିଲା ଥଣ୍ଡା ଥଣ୍ଡା ପାଗକୁ ଆଉ ଶୀତ ଶୀତ ଦିନକୁ ଚିକେନ୍ କଷା, ସେ ପୁଣି ଦେଶୀ ଚିକେନ୍, ମାନେ ସତରେ ୟାର ମଜା ଆସିଗଲା। ଧୀରେ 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 ଚିକେନ୍ଟା କଷା ହେଉଛି। ଆଉ ଦେଖନ୍ତୁ, ତା ଚିକେନ୍ର ଲୁକ୍ କେମିତି ଧୀରେ ଧୀରେ ବାହାରୁଛି। ଆଉ ମାନେ ପୁରା ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। କେମିତି ଆପଣମାନେ ଦେଖିକି କହିବେ କେମିତି ହେଇଛି ଚିକେନ୍ କଷାର ଲୁକ୍ଟା। ବାସ୍, ଏବେ ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ ପଳେଇ ଆସିଲା। ଆଉ ମୁଁ ତ ସୁଟ୍ କରିପାରିଲିନି, ମୁଁ ପଳେଇ ଆସିଲି, ଆଉ ବାକି କରିପାରିଲିନି। କିନ୍ତୁ ଏଇ ପର୍ଯ୍ୟନ୍ତ ତ ମସ୍ତ ହେଇଛି। ତାର କଲର୍, ତାର ଗ୍ରେଭି, ତାର ଜୁସିନେସ୍, କାହିଁକିନା ଚିକେନ୍ଟା ମ୍ୟାରିନେଟ୍ ହେଇଥିଲା ପୁରା 5-6 ଘଣ୍ଟା। Wow, daily.